ଏବେ ଆସନ୍ତୁ ଦେଖିବା ରେଢ଼ାକୋଲରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଆଉ ମତ। ଆରେ ଯିଏ ଭଲ କାମ କରିବା ତାକୁ ସିନା ଦେବା, ଯେମିତି ଗୋଟେ ଭଲ ଲୋକଟେ ଠିଆ ହେଲେ ଦେବା। ଆମ ଯିଏ ଆମର ବାସିନ୍ଦା ହେଇକିରି ଆମେ କିଛି କରି ନେଇ ପାରୁନୁ। ମୋତେ ଏଇଟା 69 ହେଲା ମୁଇଁ, ଆମର ସରକାର ଆମକୁ କିଛି ନାଇଁ ଦେଇ। କାମ ଯେନ୍ଟା ହେଇଛି କିଛି କାମକୁ ନାଇଁ ଆଜ୍ଞା। ବସ୍ ଷ୍ଟାଣ୍ଡ ଦେଖୁନ କେମିତି ଅବସ୍ଥା, ଆପଣ ନିଜେ ଦେଖୁନ ଯାଇକିରି। ରାସ୍ତା କାମ ହେଇପାରୁନି, NH ଅଫିସ୍ଟା ସଡନ୍ ଭାଙ୍ଗିଦେଲେ ଯେ ହସ୍ପିଟାଲ ହେବା ଲାଗି। ରେଡ୍ ସବୁ ଗଛ ମାନେ ସବୁ ମାନେ ଚୋର ମାନେ ନେଇଯାଉ ଦିନ ଦୁଇ ପରେ। ଆଗାମୀ ନିର୍ବାଚନ ତ ନିଶ୍ଚୟ ବହୁତ ପ୍ରଭାବ ପକେଇବ, କାରଣ BJDର ଯେ ଗୋଟେ ମୁଖିଆ ଥିଲେ ନବୀନ ପଟ୍ଟନାୟକ, ସେ ତାମାନେ ଆଉ ମୁଖିଆ ହେଇକି ନାହାନ୍ତି, ସେ ଗୋଟେ ପ୍ରକାର କଣ୍ଢେଇ ସାଇଛନ୍ତି। କଣ୍ଢେଇ ଫେର କାର ଗୋଟେ ତାମିଲ ପ୍ରଶାସନିକର ରିଟାୟାର୍ଡ଼, ଏବେ VRS ନେଇକରି ରାଜନୀତିରେ ପଶିଛି, ତାର କଣ୍ଢେଇ ସାଇଛନ୍ତି। ତେଣୁ ଓଡ଼ିଶାବାସୀ ମାଇଣ୍ଡ କଲେଣି ଯେ ଆମେ ସ୍ୱାଭିମାନ ଓଡ଼ିଆ, ଆମେ ଆମର ରାଜ୍ୟର ଭାର ଗୋଟେ ପରଦେଶୀ ତାମିଲ ହାତରେ ଟେକିଦେବୁ ନାହିଁ। ନରେନ୍ଦ୍ର ମୋଦି 2014 ଆସିଲା ପରେ ଏଇଟା ଥାର୍ଡ଼ ଟାଇମ୍ ହ୍ୟାଟ୍ରିକ୍ କରିବା ପାଇଁ ଯାଉଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶଧାରା ଜାରି ରହିଛି ଦେଶରେ, ସେଇଟା ଓଡ଼ିଶାରେ ବି ଜାରି ରହିବା କଥା। ଯେ ଓଡ଼ିଶାରେ ସରକାର BJP ଯଦି ଆସିବ ତାହେଲେ ବିକାଶଧାରା ଆହୁରି ତ୍ୱରାନ୍ୱିତ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।